ଖବର ସମୟ। କେନ୍ଦ୍ରାପଡ଼ା ଜିଲ୍ଲାର ବରତପୁର ଠାରେ ଥିବା ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା ପରିସରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଈଶ୍ୱରୀୟ ସ୍ନେହ ମିଳନ ଓ ସମ୍ମାନ ସମାରୋହରେ ଯୋଗ ଦେଇଥିଲେ ରାଜସ୍ଥାନ ମାଉଣ୍ଟବାବୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗୀ ସୁରଜ ଭାଇ। ପଥ ଭ୍ରଷ୍ଟ ହୋଇଯାଉଥିବା ଆଜିର ଯୁବ ସମାଜ ଯଦି ଜୀବନରେ ସଂଯମତା ରକ୍ଷା କରିବା ସହିତ ଅଧିକ ଭଲ କାମରେ ବ୍ରତୀ ହୋଇଥାନ୍ତି ତେବେ ପରିବାରଠାରୁ ଗାଁ ଓ ଗାଁଠାରୁ ଦେଶ ଓ ବିଶ୍ୱ ହସି ଉଠିବ ବୋଲି ପରାମର୍ଶ ଦେଇଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ଉଦ୍ଘାଟନ କରି ସମସ୍ତେ ଭଲ କାମ କରିବା ସହିତ ଭଗବାନଙ୍କ ନିକଟବର୍ତ୍ତୀ ହେଲେ ଜୀବନ ସୁଖମୟ ହୋଇଥାଏ ବୋଲି କହିଥିଲେ। ଜୀବନକୁ ଶୃଙ୍ଖଳିତ କରିବା ସହିତ ଦୈନିକ ଅଧିକ ପୁଣ୍ୟ କାର୍ଯ୍ୟ ଯଦି କରାଯାଏ ତେବେ ମଣିଷ ଭଗବତ ପ୍ରାପ୍ତି ହୋଇଥାଏ। ଜୀବନରେ ଅଧିକ ଶତ୍ରୁ ସୃଷ୍ଟି ନକରି ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତିଙ୍କ ସହିତ ମିତ୍ରତା ଆଚରଣ କଲେ ଜୀବନରେ ମାନସିକ ଶାନ୍ତି ମିଳିଥାଏ ବୋଲି ମାଉଣ୍ଟ ଆବୁର ରାଜଯୋଗିନୀ ଗୀତା ଭଉଣୀ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ଗରଦପୁର ବ୍ଲକ ଓ ଏହାର ଆଖପାଖ ଗାଁ ମାନଙ୍କରେ ସାରା ଭାରତରେ ଏହି ଭଗବତ ସେବାରେ ନିୟୋଜିତ 35 ଜଣ ଭାଇ ଓ ଭଉଣୀମାନଙ୍କୁ ଏହି ଆଧ୍ୟାତ୍ମିକ ସମ୍ମିଳନୀରେ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଆମ ଟିଭି। ଖବର ସମୟ।